ମୋଦିଙ୍କୁ ହରାଇବାକୁ ବିରୋଧୀଙ୍କ ମଧ୍ୟରେ ଏକତା ସ୍ଥାପିତ କରିବାର ପ୍ରୟାସକୁ ବଡ଼ ଝଟକା। ମମତା ବାନାର୍ଜୀଙ୍କ ଏକଲା ଚଲୋ ନୀତି ଘୋଷଣା। କଂଗ୍ରେସ ଚାହୁଁଛି ସମସ୍ତେ ତାର ନେତୃତ୍ୱରେ ସବୁ ଦଳ ମୋଦିଙ୍କ ବିରୋଧରେ ଲଢ଼ନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ 2024 ମସିହାରେ ପରାଜିତ କରିବାକୁ ବିରୋଧୀ ଦଳମାନେ ଖୁବ୍ ପ୍ରୟାସ କରୁଛନ୍ତି ଓ ଏବେଠାରୁ ରଣନୀତି ତିଆରି କରିବାରେ ଲାଗିଛନ୍ତି। ସେମାନେ ଜାଣିଛନ୍ତି ଯେ ବିରୋଧୀ ଦଳମାନେ ଏକାଠି ନ ହେବା ଯାଏଁ ମୋଦିଙ୍କୁ ହରାଇବା ସମ୍ଭବ ନୁହେଁ। ତେଣୁ କିଛି ଦିନ ଧରି ବିରୋଧୀ ଦଳମାନଙ୍କର ମଧ୍ୟରେ ଏକତା ପାଇଁ ପ୍ରୟାସ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଥିଲା। ମାତ୍ର ମୋଦିଙ୍କ ବିରୋଧରେ ଏହି ବିରୋଧୀ ଦଳର ଏକତାର ପ୍ରୟାସକୁ ବଡ଼ ଝଟକା ଲାଗିଛି। ମୋଦିଙ୍କ ବିରୋଧରେ ବିରୋଧୀ ଦଳ ମଧ୍ୟରେ ଏକତା ସ୍ଥାପିତ କରିବାକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗମ୍ଭୀର ଥିବା ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍ ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସହଯୋଗ କରିବା ଭଳି ଦେଖାଯାଉନାହିଁ। ସେହିପରି ଗତ ତ୍ରିପୁରା ନିର୍ବାଚନରେ ଯେଭଳି ଭାବେ କଂଗ୍ରେସ ଓ ବାମ ଦଳମାନଙ୍କ ମଧ୍ୟରେ ମେଣ୍ଟ ହୋଇଥିଲା, ସେଥିରୁ ବିରୋଧୀମାନଙ୍କର ଏକତାର ପ୍ରୟାସକୁ ଶକ୍ତି ମିଳିବ ବୋଲି ଅନୁମାନ କରାଯାଉଥିଲା। ହେଲେ ପୂର୍ବୋତ୍ତର ରାଜ୍ୟ ଓ ପଶ୍ଚିମବଙ୍ଗରେ ହୋଇଥିବା ଉପନିର୍ବାଚନ ପରିମାଣ ବିରୋଧୀ ଦଳମାନଙ୍କ ମଧ୍ୟରେ ଏକତାର ପ୍ରୟାସକୁ ଜୋରଦାର ଝଟକା ଦେଇଛି। ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟ ତଥା ପଶ୍ଚିମବଙ୍ଗ ସମେତ ଅନ୍ୟ କିଛି ରାଜ୍ୟରେ ହୋଇଥିବା ଉପନିର୍ବାଚନ ଫଳାଫଳରେ ବିରୋଧୀମାନଙ୍କର ପରାଜୟ ପରେ ସମସ୍ତେ ପରସ୍ପରକୁ ଏଥିପାଇଁ ଦୋଷ ଦେଉଛନ୍ତି। ପଶ୍ଚିମବଙ୍ଗର ସାଗର ସାଗରଦିଘି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ବାମ ଦଳର ମେଣ୍ଟ ପ୍ରାର୍ଥୀଙ୍କ ବିଜୟକୁ ମମତା ବାନାର୍ଜୀ ହଜମ କରିପାରୁନାହାନ୍ତି। ତାଙ୍କ ଦଳ ଟିଏମ୍ସି ପ୍ରାର୍ଥୀଙ୍କୁ ହରାଇ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିବା ପରେ ସେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇଯାଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦଳକୁ ହରାଇବାକୁ ଏହି ଦଳମାନେ ଅପବିତ୍ର ମେଣ୍ଟ କରିଥିଲେ, ତେଣୁ ତାଙ୍କ ପ୍ରାର୍ଥୀ ପରାଜିତ ହୋଇଛି। ଏହି ଘଟଣା ପରେ ମମତା ଏତେ ଉତ୍କ୍ଷିପ୍ତ ହୋଇଯାଇଛନ୍ତି ଯେ ସେ କହିଛନ୍ତି 2024 ମସିହାରେ ତାଙ୍କ ଦଳ କାହା ସହ ମିଶି ନିର୍ବାଚନ ଲଢ଼ିବ ନାହିଁ ଓ ଏକଲା ଚଲୋ ନୀତିରେ ଚାଲିବ। ମମତା ବାନାର୍ଜୀଙ୍କ ଏହି ବକ୍ତବ୍ୟ ମୋଦିଙ୍କୁ ହରାଇବାକୁ ବିରୋଧୀ ଦଳମାନଙ୍କ ମଧ୍ୟରେ ଏକତାକୁ ସବୁଠାରୁ ବଡ଼ ଝଟକା ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରାଯିବା ପ୍ରସଙ୍ଗରେ ଏହାକୁ ବିରୋଧକୁ ନେଇ ବିରୋଧୀ ଦଳମାନେ ଦୁଇ ଭାଗରେ ବିଭକ୍ତ ହୋଇଥିବା ସ୍ପଷ୍ଟ ରୂପେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିଲ୍ଲୀ ଯାଇ କଂଗ୍ରେସର ତତ୍କାଳୀନ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ, ତେବେ ଏହି ସାକ୍ଷାତ ପରେ ମଧ୍ୟ କଂଗ୍ରେସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନଥିଲା। କଂଗ୍ରେସ ଦଳ ଏହି ମାମଲାରେ ଚୁପ୍ ରହିବାକୁ ଶ୍ରେୟସ୍କର ମନେ କରିଥିଲା। କଂଗ୍ରେସ ମଧ୍ୟ ଚାହୁଁନାହିଁ ବିରୋଧୀମାନଙ୍କର ଏକତା ନାମରେ କଂଗ୍ରେସକୁ ଅନ୍ୟ ଦଳମାନଙ୍କ ସହଯୋଗୀ ହେବାକୁ ପଡ଼ୁ। କଂଗ୍ରେସ ଚାହୁଁଛି ଯେ ତାର ନେତୃତ୍ୱରେ ବିରୋଧୀ ଦଳ ଏକାଠି ହୁଅନ୍ତୁ। ଅନ୍ୟ ପକ୍ଷରେ ବିଆର୍ଏସ୍ର କେସିଆର୍ ମଧ୍ୟ ନିଜ ଦଳକୁ ରାଷ୍ଟ୍ରୀୟ ଦଳ ଭାବେ ଠିଆ କରିବାର ପ୍ରୟାସରେ ଅଛନ୍ତି। ତେଣୁ ବର୍ତ୍ତମାନ ପାଇଁ ମୋଦିଙ୍କୁ ହରାଇବାକୁ ବିରୋଧୀଙ୍କ ମଧ୍ୟରେ ଏକତାର ପ୍ରୟାସ ସଫଳ ହେବା ଭଳି ଦେଖାଯାଉନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।